ସ୍ୱାଧାର ଗୃହରୁ ନାବାଳିକା ନିଖୋଜ, ଏବେ ଅସୁରକ୍ଷିତ ସ୍ୱାଧାର ଗୃହ। ସ୍ୱାଧାର ଗୃହ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ପରିଚାଳନା କର୍ତ୍ତୃପକ୍ଷଙ୍କ ସତର୍କତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ସନ୍ଦେହ ଘେରରେ ପରିଚାଳନା କର୍ତ୍ତୃପକ୍ଷ, ଯାହା ଏବେ ମୟୂରଭଞ୍ଜ ପାଇଁ ପୁଣି ଲଜ୍ଜାର କାରଣ ପାଲଟିଛି। ସ୍ୱାଧାର ଗୃହରୁ ନିଖୋଜ ହୋଇଗଲା ନାବାଳିକା। ନ୍ୟାୟ ପାଇଁ ମୟୂରଭଞ୍ଜ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ନିଖୋଜ ନାବାଳିକାର ପରିବାର। ଜିଲ୍ଲା ପୋଲିସ ଏବଂ ପ୍ରଶାସନ ଉପରେ ବିଶ୍ୱାସ ଓ ଭରସା ନେଇ ସାକ୍ଷାତ କରି ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ପାଇ ଆସ୍ଥା ହରାଉଛନ୍ତି ସାଧାରଣ ଜନତା। ସୂଚନା ଅନୁଯାୟୀ ବାରିପଦା ଟାଉନ ଥାନା ଅନ୍ତର୍ଗତ ସୁନଗାଡ଼ିଆ ଅଞ୍ଚଳର ବିଷ୍ଣୁଚରଣ ତାଙ୍କ ନାବାଳିକା ଝିଅକୁ ଗତ ମାସ 10 ତାରିଖରେ କୌଣସି କାରଣରୁ ବାରିପଦା ସ୍ୱାଧାର ଗୃହରେ ଛାଡ଼ିଥିଲେ। ତେବେ ସ୍ୱାଧାର ଗୃହରେ ବେଶ୍ ଠିକ୍ଠାକ୍ ରହିଥିଲା ବେଳେ ଅଚାନକ 30 ତାରିଖ ରାତି ପ୍ରାୟ 3 ଘଣ୍ଟା ସମୟରେ ଗୋଟିଏ ଅଜଣା ନମ୍ବରରୁ ଫୋନ୍ ଆସିଲା, ତୁମ ଝିଅକୁ ଚଲାଣ କରିଦେଇଛନ୍ତି, ତୁମେ ଆମର କିଛି କରିପାରିବ ନାହିଁ। ଏହିଭଳି ଫୋନ୍ କଲ୍କୁ ନେଇ ବ୍ୟସ୍ତ ହୋଇପଡ଼ିଥିଲେ ବାପା ମା'। 1 ତାରିଖ ଦିନ ସ୍ୱାଧାର ଗୃହରେ ପହଞ୍ଚି ଝିଅ ସମ୍ପର୍କରେ ଖବର ନେବାକୁ ଭିତରକୁ ଯିବାକୁ ଚାହିଁବାରୁ ପରିଚାଳନା କର୍ତ୍ତୃପକ୍ଷ ଭିତରକୁ ଛାଡ଼ିନଥିଲେ। ଅଲଟା ଦୁର୍ବ୍ୟବହାର କରିଥିଲେ ଅଭିଯୋଗକାରୀ କହିଛନ୍ତି ନିଖୋଜ ନାବାଳିକାର ବାପା ମା'। ଏସ୍ପିକୁ ଆମେ ଏଇଟା ମିଶା 2 ଥର ଦେଖା କରିସାରିଲେ ଏସ୍ପି ଆମ କଥା କିଛି ବୁଝୁ ବି ନାହାନ୍ତି। କ'ଣ ହେଇଛି ଘଟଣା? ଘଟଣା ହେଇଛି, ମୋ ଝିଅ ଗୋଟେ ପଳେଇଥିଲେ ଗୋଟେ ପିଲା ସାଙ୍ଗରେ, ପିଲା ସାଙ୍ଗରେ ଗଲା ଭିତରେ ମୁଁ ଯାଇକି ଜଳେଶ୍ୱର ଇଟା ଭାଟିରୁ ମୋ ଝିଅକୁ ଆଉ ସେ ପିଲାକୁ ଧରିକି ନେଇକି ଆସିଥିଲି ସାଙ୍ଗରେ। ତା'ପରେ ଅମର୍ଦା ଥାନାବାଲାକୁ ଡାକିକି ଅମର୍ଦା ଥାନାରେ ମୁଁ ଗତେଇଥିଲି। ତା'ପରେ ଅମର୍ଦାବାଲା ବା ଟାଉନ୍ ଥାନାରୁ ଯାଇକି ଝିଅକୁ ନେଇକି ଆଇଲେ, ଆସିକି ସେ ଟୋକାକୁ କିଛି ତାଙ୍କର ଚାଲାଣ କଲେ। ତା'ପରେ ଝିଅକୁ ମୋତେ ପଚାରିଲେ ନେବେ, ମୁଁ କହିଲି ନାହିଁ ସାର୍, ମୁଁ ଝିଅକୁ ବର୍ତ୍ତମାନ ନେବିନି, ଆଉ ସୁଧାର ଘରେ ରଖିଦିଅନ୍ତୁ, ମୋର ଟିକିଏ ସୁବିଧା ହେଲେ ମୁଁ ନେବି, ଏତିକି କହିକି ମୁଁ ମୋର ପଳେଇ ଆସିଲି। ତା'ପରେ 2 ଥର ଯାଇକି ମୋ ଝିଅକୁ ମୁଁ ଦେଖା କରିଛି, ସାଇନ୍ ମାରିଛି, ଆଧାର କାର୍ଡ଼ ମାଗିଲେ। ଆମେ ଯିବା ପରେ ସେମାନେ 30 ତାରିଖ ଦିନ ଠିକ୍ ରାତି 3ଟା ବେଳେ ଗୋଟେ ଅଜଣାରୁ ଫୋନ୍ ଆସିଲା ଯେ ତୁମ ଝିଅକୁ ଆମେ ଚାଲାଣ କରିଦେଇଛେ, ତୁମେ ଆମର କିଛି କରିପାରିବୁନି, ତେଣୁ ତୁମେ ମସ୍ତ ହୁଅନି, ତୁମ କାମ ତୁମେ କର, ଆମ କାମ ଆମେ କରୁଛେ। ତା'ପରେ ଆମେ ସକାଳୁ ଆମକୁ ବିଶ୍ୱାସ ହେଲାନି, ହେଲେ କିଏ ଛୋଟା ମୋଟା କରିଥିବ କିସ କରିଥିବ। ମୁଁ ଯାଇକି ସୁଧାର ଘରକୁ ଯାଇକି ପହଞ୍ଚିଲି, ପହଞ୍ଚିକି ପଚାରିଲା ବେଳକୁ ମୋତେ ଅସଭ୍ୟ ଭାଷାରେ ଗାଳି ଦେଲେ, ତୁମେ କିଏ, ତୁମେ ଏମିତି ଗାଳି ଦେବା ପରେ ମୁଁ ସୁଧାରର ମ୍ୟାଡ଼ାମ, ମେନ୍ ମ୍ୟାଡ଼ାମ ଯିଏ, ସେ ମୋତେ ତାଙ୍କ ନାମଟା ସାର୍ ମୋର, ସେ ଗାଳି ଦେଲେ, ଗାଳି ଗୁଳ କରିକି ଆମକୁ ଛାଡ଼ିଲେନି ଭିତରକୁ। ଭିତରକୁ ଯେତେବେଳେ ନ ଛାଡ଼ିଲେ ମୁଁ ଆସିକି ଟାଉନ୍ ଥାନାରେ ଗୋଟେ ଏଫ୍ଆଇଆର୍ ଦେଲି, ସାର୍ଙ୍କୁ କହିଲି ସାର୍ ଏମିତି ଏମିତି ମୋତେ ମିସ୍ବ୍ୟବହାର କରୁଛନ୍ତି ସେମାନେ, ଆଉ ତାଙ୍କ ବିରୁଦ୍ଧରେ ମୋ ଝିଅକୁ ସେମାନେ ଚାଲାଣ କରିଛନ୍ତି କହିଛନ୍ତି ଝିଅକୁ। ତା'ପରେ ମୁଁ ଆସିକି OIC ସାଙ୍ଗରେ ଦେଖା କଲି, ଦେଖା କରିକି OIC ଦେଲି ମୋର ସବୁ ତାଙ୍କ ଡକ୍ୟୁମେଣ୍ଟରେ। ମୁଁ କହିଲି ସାର୍ ଏମିତି ଏମିତି ସେମାନେ କରୁଛନ୍ତି, ତାଙ୍କୁ କିଛି ଗୋଟେ ରିଆକ୍ସନ୍ କରାଯାଉ, ତାଙ୍କୁ ଗୋଟେ କିଛି। ଝିଅ ଯେଉଁ କହିଲେ ପଳେଇଲା, ଝିଅ ତାଙ୍କୁ ସେ ପିଲାକୁ ଭଲ ପାଉଥିଲା? ଭଲ ପାଇଥିଲା, ସେ ପିଲାକୁ ଆମେ ଧରେଇଥିଲେ ଥାନାରେ। ତା'ପରେ ସେମାନେ କହିଲେ ଯେ ବ୍ଲଡ଼ ଟେଷ୍ଟ କରୁଥିବା କଥା କହିଲା ବେଳକୁ ସେମାନେ ରାଜି ହେଲେନି, ନା ବ୍ଲଡ଼ ଟେଷ୍ଟ କରିବାନି ଆମେ। ତେବେ ପୋଲିସ ଆମକୁ ନ୍ୟାୟ ନ ଦେଲେ ଆତ୍ମହତ୍ୟା କରିବେ ବୋଲି ବାଷ୍ପରୁଦ୍ଧ କଣ୍ଠରେ କହିଛନ୍ତି ନିଖୋଜ ନାବାଳିକାର ବାପା ମା'। ସ୍ୱାଧାର ଗୃହରୁ ନାବାଳିକା ଝିଅ ନିଖୋଜ ଘଟଣା ପରିବାର ଲୋକେ ବାରିପଦା ଟାଉନ୍ ଥାନା IIC ଭେଟି ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳିନଥିବା ବେଳେ ଆଶ୍ୱାସନା ଦେଇ ଆସୁଛନ୍ତି ଟାଉନ୍ ଥାନା ପୋଲିସ। ଫଳରେ ବାଧ୍ୟ ହୋଇ ନିଖୋଜ ନାବାଳିକାର ବାପା ମା' ଜିଲ୍ଲା SPଙ୍କୁ ଭେଟି ଜଣାଇଥିଲେ, ମାତ୍ର ସନ୍ତୋଷଜନକ ଉତ୍ତର ମିଳିନଥିବା ଅଭିଯୋଗ କରିଛନ୍ତି ନାବାଳିକାର ପରିବାର ଲୋକେ। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଜିଲ୍ଲା ପୋଲିସ ଅଣଦେଖା କରି ହାଲକା ଭାବେ ନେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ପୋଲିସର ଏଭଳି ଖାମଖିଆଲି ମନୋଭାବ ପୁଣି ରାଇରଙ୍ଗପୁର ଅଧ୍ୟାପିକା ଆତ୍ମହତ୍ୟା ଘଟଣାର ପୁରାବୃତ୍ତି ଘଟାଇବନି ତ ବୋଲି ଚର୍ଚ୍ଚା ଧରିଛି ଏବେ ସାରା ସହରରେ। ଅନ୍ୟପଟେ ଏହି ଘଟଣାକୁ ନେଇ ପୋଲିସ ଏବଂ ସ୍ୱାଧାର ଗୃହ ପରିଚାଳନା କର୍ତ୍ତୃପକ୍ଷ ନିରବତା ଅବଲମ୍ବନ କରିବା ଯେତିକି ଆଶ୍ଚର୍ଯ୍ୟଜନକ ତାଠାରୁ ଅଧିକ ସନ୍ଦେହଜନକ ବୋଲି ସାଧାରଣରେ ମତ ପ୍ରକାଶ ପାଉଥିବା ବେଳେ ନିରୀହ ଅସହାୟ ଲୋକମାନେ ପୋଲିସ ଉପରେ ବହୁ ଆଶା ଆଉ ବିଶ୍ୱାସ ରଖି ଜଣାଉଥିବା ବେଳେ ପୋଲିସ ମୁହଁ ମୋଡ଼ିଲେ କହିବେ କାହାକୁ ଏବଂ ଶୁଣିବ କିଏ? ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।